ନମସ୍କାର, ମୁଁ ବିଷ୍ଣୁପ୍ରିୟା ଜେନା, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଡେପୁଟି ଜେନେରାଲ ସେକ୍ରେଟାରୀ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀ, ସହାୟିକା ଭଉଣୀ ଏବଂ ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଅଛି ଯେ ବର୍ତ୍ତମାନ ସମୟରେ ଆମର ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଏକାଠି ହେବାର ଆବଶ୍ୟକତା ଆସିଛି। ତେଣୁ ଆସନ୍ତା ମାର୍ଚ୍ଚ 13 ତାରିଖ 2023 ମସିହା ଦିନ ସମସ୍ତ କର୍ମୀ ଭଉଣୀମାନେ PMG ଛକଠାରେ ଏକାଠି ହୋଇ ଶାନ୍ତିପୂର୍ଣ୍ଣ ଭାବରେ ଦିବାରାତ୍ର ଗଣଧାରଣାରେ ଯୋଗଦାନ କରନ୍ତୁ। ଭଉଣୀମାନେ, 1975 ମସିହାରୁ ICDS କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 47 ବର୍ଷ ହେଲା ଚାଲି ଆସୁଅଛି। ସରକାର ଯେଉଁ ICDS ଯୋଜନା କରିଥିଲେ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର କମାଇବା ପାଇଁ, ତାହା ଯଥେଷ୍ଟ ପରିମାଣରେ କମିଲେ ସୁଦ୍ଧା, ସରକାର ବାହା ବାହା ନେଲେ ସୁଦ୍ଧା ଅଙ୍ଗନବାଡ଼ି କର୍ମୀମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ସରକାର ବିଭିନ୍ନ ସମୟରେ କିଛି କିଛି ଭତ୍ତା ବୃଦ୍ଧି କଲେ ମଧ୍ୟ ବର୍ତ୍ତମାନ ଜଣେ ଅଙ୍ଗନବାଡ଼ି କର୍ମୀ ମାତ୍ର 7500 ଟଙ୍କା, ସହାୟିକା 3750 ଟଙ୍କା, ମିନି କର୍ମୀ 5250 ଟଙ୍କା ପାଉଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ପଣା ସଦୃଶ। ଏକଥା ସମସ୍ତ କର୍ମୀ ଭଉଣୀମାନେ ଜାଣିଥିଲେ ସୁଦ୍ଧା, କଷ୍ଟ ପାଉଥିଲେ ସୁଦ୍ଧା, ସାଧାରଣ ଜନସାଧାରଣ ମଧ୍ୟ ଏହାକୁ ସହି ନପାରିଲେ ମଧ୍ୟ ଏହା ସରକାରଙ୍କର କର୍ଣ୍ଣପାତ ହେଉନାହିଁ। ଆମେ ବିଭିନ୍ନ ସମୟରେ ବହୁବାର ଆଲୋଚନା, ଧାରଣା, ବିକ୍ଷୋଭ କଲେ ମଧ୍ୟ ସରକାର ତାହା ଗ୍ରହଣ କରୁନାହାନ୍ତି। ତେଣୁ ଆମେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଆଜି ସମୟ ଆସିଛି ଏକାଠି ହେବାର। ଆମର ସମସ୍ତଙ୍କର ଲକ୍ଷ୍ୟ ଏକ, ଉଦ୍ଦେଶ୍ୟ ଏକ, ସମସ୍ତଙ୍କର ଅସୁବିଧା ଏକ, ଦାବି ଏକ, ଅଧିକାର ଏକ। ତେଣୁ ଆମେ ଅଲଗା ଅଲଗା ଦଳରେ ରହିବା କାହିଁକି? ଆମେ ସମସ୍ତେ ଏକାଠି ହେଲେ ସରକାରଙ୍କ ଉପରେ ଏକ ଚାପ ସୃଷ୍ଟି ହେବ ଆଉ ସରକାର ଆମ କଥାକୁ କିଛି ମାତ୍ରାରେ ଗ୍ରହଣ କରିବେ ବୋଲି ଆମର ବିଶ୍ୱାସ ଅଛି। ଆଜି ଗୋଟେ ଅଙ୍ଗନବାଡ଼ି କର୍ମୀ 62 ବର୍ଷରେ ଯେତେବେଳେ ତାକୁ ବହିଷ୍କାର କରାହେଉଛି, ସେ ଖାଲି ହାତରେ ଯାଉଛି, ତାର ପେନସନ୍ ନାହିଁ। ସେ ମଧୁବାବୁ ପେନସନ୍ ପାଇଁ ଯେଉଁ ଗାଁର ଲୋକମାନଙ୍କୁ ପେନସନ୍ କରାଉଥିଲା, ସିଏ ସେଇ ମଧୁବାବୁ ପେନସନ୍ ଲାଇନରେ ଛିଡ଼ା ହେଉଛି। ଦୀର୍ଘ 35 ବର୍ଷ, 40 ବର୍ଷ କାର୍ଯ୍ୟ କଲେ ସୁଦ୍ଧା ସେ ମଧୁବାବୁ ପେନସନ୍ 500 ଟଙ୍କା ପାଇବାକୁ ଯାଉଛି। ଯଦି ସାଧାରଣ ଗୋଟେ କମ୍ପାନୀରେ ଜଣେ ଚାକିରି କରୁଛି, ସିଏ ଯଦି 10 ବର୍ଷ ଚାକିରି କଲେ ତାର ପେନସନ୍ ଅଛି, ତାହେଲେ ଆମର କାହିଁକି ନାହିଁ? ଯେତେବେଳେ ML, MP ବିଧାନସଭାରେ, ପାର୍ଲାମେଣ୍ଟରେ ବସିଛନ୍ତି, ସେତେବେଳେ ସେ ତାଙ୍କ ଭତ୍ତା ବୃଦ୍ଧି କରୁଛନ୍ତି, ତାଙ୍କର ପେନସନ୍ 5 ବର୍ଷ କାର୍ଯ୍ୟ କଲେ ବି 35 ବର୍ଷ, 40 ବର୍ଷ ପେନସନ୍ ପାଉଛନ୍ତି। ସେତେବେଳେ ସେମାନେ କୌଣସି ଦଳ ବିରୋଧ କରୁନାହାନ୍ତି, ସମସ୍ତେ ସେତେବେଳେ ଏକାଠି ହେଇଯାଉଛନ୍ତି। ତେଣୁ ଆମେ କାହିଁକି ଅଲଗା ହେବା? ଆମେ ସମସ୍ତେ ଏକାଠି ହୁଅ। କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ, ଚାଷୀ ହୁଡ଼ିଲେ ବରସେ, ଭାଷା ହୁଡ଼ିଲେ ପୁରୁଷେ, ସରକାର ଗଢ଼ିଲେ 5 ବର୍ଷ, ଆଉ ନାହିଁ ଆମ ଆୟୁଷ। ତେଣୁ ଆଜି ଏଇ ସମୟରେ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଅଛି, ଆପଣମାନେ ଏକାଠି ହୁଅନ୍ତୁ, ସରକାର ସାଙ୍ଗରେ ଲଢ଼ନ୍ତୁ। ଆମ ଭିତର ସମସ୍ତ ଇଗୋ, ସମସ୍ତ ଅହଙ୍କାରକୁ ତ୍ୟାଗ କରି ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ସମସ୍ତେ 13 ତାରିଖ ଦିନ ଯୋଗଦାନ କରନ୍ତୁ, ଏହା ମୋର ବିନମ୍ର ଅନୁରୋଧ। ସମସ୍ତେ ନିଜ ନିଜର ପତାକା ମଧ୍ୟ ଆଣିପାରିବେ, ଆଲୋଚନା ମଧ୍ୟ କରିପାରିବେ। ଯଦି ମୋ ସାଙ୍ଗରେ କୌଣସି ଭଉଣୀମାନଙ୍କର ଆଲୋଚନା କରିବାକୁ ଅଛି, ମୋର ଫୋନ୍ ନମ୍ବର ହେଲା 9437605923। ମୋ ସହିତ ଆଲୋଚନା କରନ୍ତୁ। ଭିଡ଼ିଓଟିକୁ ଯେତେ ପରିମାଣରେ ଆମ କର୍ମୀ ଭଉଣୀମାନଙ୍କୁ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଯୋଗଦାନ କରନ୍ତୁ। ଏହା ମୋର ସମସ୍ତ କର୍ମୀ ଭଉଣୀମାନଙ୍କୁ ବିନମ୍ର ଅନୁରୋଧ।